ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଏବେ ଆମ ଡ୍ୟୁଟି ସରିଯାଇଛି। ଏବେ ମୁଁ ଆସିକି ରୁମ୍ରେ ଅଛି। ଆପଣଙ୍କୁ ଗୋଟେ ଖୁସି ଖବର ସେୟାର କରିବା ପାଇଁ ଚାହୁଁଛି। ଆମର ଏଇଖୁଣା 4 ଦିନ ଛୁଟି ଅଛି, ବୁଝିଲେ କି? 4 ଦିନ ଆମ ଡ୍ୟୁଟି ଛୁଟି ଇଦ୍ ପାଇଁ। ସୋ ଭିଡ଼ିଓ ବନେଇବାର ରିଜନ୍ ହେଉଛି, ଆପଣମାନେ ମାନେ କମେଣ୍ଟ କରି କୁହନ୍ତୁ। ମୁଁ ଏବେ ଅଛି ଆବୁଧାବି ସିଟିରେ, ଠିକ୍ ଅଛି? ଦୁବାଇ କଣ୍ଟ୍ରି ଆବୁଧାବି ସିଟିରେ ଅଛି। ଆବୁଧାବିରେ ଗୋଟେ ଅତି ସୁନ୍ଦର ମନ୍ଦିର, ଆମ ସନାତନ ଧର୍ମର ଏକ ସୁନ୍ଦର ମନ୍ଦିରଟିଏ ଅଛି। ଆମେ ସେ ମନ୍ଦିରକୁ ଯିବା କି ଯିବାନି? ଆପଣମାନେ କମେଣ୍ଟରେ ୟେସ୍ ଲେଖିଲେ ଆମେ ସେ ମନ୍ଦିରଟିକୁ ଯିବା ଏବଂ ଆପଣ ଯଦି କମେଣ୍ଟରେ ନୋ ଲେଖନ୍ତି, ଆମେ ସେ ମନ୍ଦିରଟିକୁ ଯିବାନି। ସୋ ଆପଣଙ୍କ ମତାମତ ଜଣାନ୍ତୁ। ଆପଣ ମୋ ସହିତ ଆମର ଏ ଆବୁଧାବିରେ ସ୍ଥାପିତ ହୋଇଥିବା ଆମ ସନାତନୀ ଧର୍ମର ମନ୍ଦିରକୁ ବୁଲିବା ପାଇଁ ଯିବା କି ଯିବାନି, ଆପଣଙ୍କ ହାତରେ ଅଛି। ଆପଣମାନେ ୟେସ୍ କମେଣ୍ଟ କଲେ ଆମେ ଯିବା, ନୋ କମେଣ୍ଟ କଲେ ଆମେ ଯିବାନି। ସୋ ଆଉ ଗୋଟେ କଥା, ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମ ଇଣ୍ଡିଆ ପାଇଁ ଗୌରବ, ଆମ ଓଡ଼ିଶା ପାଇଁ ଗୌରବ। କାରଣ ଆପଣ ଜାଣିଛନ୍ତି, ଦୁବାଇଟି ହେଉଛି ଆମର ଏକ ମୁସଲିମ କଣ୍ଟ୍ରି। ମୁସଲିମ କଣ୍ଟ୍ରିରେ ଆମର ସନାତନୀ ଧର୍ମର ଏକ ମନ୍ଦିର ପ୍ରତିଷ୍ଠା ହୋଇଛି। ଶୁଣିକି କେତେ ଖୁସି ଲାଗୁଛି କହିଲେ ସାଙ୍ଗମାନେ? ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ, ସେଇଟା ମୁଁ କହିପାରୁନି। ଆପଣମାନେ କେବେ ଏଠାକୁ ଆସିପାରିବେ କି ଆସିପାରିବେନି ଫ୍ୟୁଚର୍ରେ, ସେଇଟା ତ ଅଲଗା କଥା। ସୋ ଆମେ ସାଙ୍ଗ ହୋଇକି ଯିବା ଏବଂ ମନ୍ଦିର ବୁଲିବା, ଭଗବାନଙ୍କ ଦର୍ଶନ କରିବା ଏବଂ ଫୁଲ୍ ଭିଡ଼ିଓ, ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା, ମନ୍ଦିର କେତେ ଦିନ ହୋଇଗଲାଣି ଆଉ ମନ୍ଦିରରେ କେମିତି ପୂଜା ହେଉଛି ଏଠି, ଆମେ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଆପଣଙ୍କୁ। ଆପଣମାନେ ଦେଖିବେ। ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆମେ ଯିବା କି ଯିବା ନାହିଁ।